ଏଇଠି ଗୋଟେ ଗୋଟେ ସବୁ ପକା ଏଇଠି ପକା ବସ ବଡ଼ି ପକା ଗୋଟେ ପକା ପାମ୍ପଡ଼ ପକା କେତେଟା ଦୁଇଟା ଦୁଇଟା ନଡ଼ିଆଟା ପକା ନଡ଼ିଆଟା ଏଇଟା ପକା ଆହୁରି ମୁଣି ଶାଢ଼ୀ ସଜାଇବି ତାହେଲେ କଲ ନାଳ ତୁ ଗୋଟେ ଗୋଟେ ଜଲ୍ଦି ଜଲ୍ଦି କାଢ଼େ ଥାଉ ତୁ ଦେଖ ଏତିକି ଦେଖେଇଦେବ ଏତିକି ଦେଖ ସାଇଡ଼୍ କରେ ଆଣେ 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 ଚଲା ଏତିକି इसलिए पुराना है जाओ गाले की ब्रेन है हमें तो खाली आज चला एतिକି ଦେଖି ଯାଉଛି ଗୋଟେ ରସୁଣ ଦେଇଛି ରସୁଣ ଗୋଟେ ଗୋଟେ ଦେଇଛି ନାଇଁ ରସୁଣ ପକେଇକି ଏଇଠି ପକେଇଛୁ ଗୋଟେ ଗୋଟେ ଦେଖ ରସୁଣ ଛାଣ ଦେଖିଲୁ Iyo, ano ka din naman pinagpilo? ଏଇଟା କି କହିଲୁ ବଢ଼ିଆ ବଢି ହଉ ତମେ